ମାତ୍ର 145,000 ରହୁଛି। 145,000 କିଛିଟା ନେଗୋସିଏବଲ ଆପଣ ଆରାମରେ ପାଇଯିବେ। ଏଇଟାର ପ୍ରାଇସିଂଟା ଅଛି ମାତ୍ର 150,000। 150,000 ବି କିଛିଟା ନେଗୋସିଏବଲ ହେଇଛି। ପ୍ରାଇସିଂଟା ଅଛି ମାତ୍ର 245,000। 245,000 ବି ନେଗୋସିଏବଲ ରେଟ୍ରେ ଆପଣ ଗାଡ଼ି ପାଇଯିବେ। ଏଇଟାର ପ୍ରାଇସ୍ଟା ଅଛି ମାତ୍ର 160,000। 160,000 ବି ନେଗୋସିଏବଲ ଅଛି। ତେଣୁ ଆଉ ୟାର ପ୍ରାଇସିଂଟା 650,000 ରହୁଥିଲା, ଯେଉଁଟାକି ନେଗୋସିଏବଲ ରେଟ୍ରେ ଆମେ 600,000 ଫାଇନାଲ କହୁଥିଲୁ। କିନ୍ତୁ ଏଇ ଭିଡ଼ିଓ ଦେଖିକି ଯେଉଁମାନେ ଆସିବେ ତାଙ୍କ ପାଇଁ 600,000 କିଛିଟା ନେଗୋସିଏବଲ ମଧ୍ୟ ନିଶ୍ଚୟ ହେଇଯାଇପାରିବ। ଆଉ ଯେଉଁ ବି ଏଇ ଗାଡ଼ିର ପ୍ରାଇସିଂଟା ଅଛି ମାତ୍ର 165,000। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର ୱିଲ୍ସର ପୁଣି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ବହୁତ ଭାଇମାନଙ୍କର ଡିମାଣ୍ଡ ରହୁଥିଲା ଭାଇ ପିକେ ଅଟୋ ଡିଲ୍ସର କିଛି ଷ୍ଟକ୍ ଦେଖିବା ପାଇଁ। ଦିୱାଲି ଆଗକୁ ରହୁଛି, ଦିୱାଲି ପାଇଁ ବହୁତ ବଢ଼ିଆ ଅଫର୍ ପାଇବେ ଆପଣମାନେ ପିକେ ଅଟୋ ଡିଲ୍ସରେ ଜାଣିଛନ୍ତି। ଏଇଠି ବହୁତ ଲୋ ବଜେଟ୍ର କାର୍ ଆପଣମାନଙ୍କୁ ମିଳିଥାଏ। ତ ଚାଲନ୍ତୁ ବେଶୀ ଡେରି ନ କରି ଆମ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ସହିତ ରହିବେ ନନ୍ଦ ମ୍ୟାଡ଼ାମ। ମ୍ୟାଡ଼ାମ ୱେଲକମ୍ ଟୁ ଆୱାର ଚ୍ୟାନେଲ। ମ୍ୟାଡ଼ାମ କେମିତି ଅଛନ୍ତି? ବହୁତ ଭଲ ଅଛି। ତ ମ୍ୟାଡ଼ାମ ଆଜି ଦିୱାଲି ପାଇଁ ଆମ ପାଖରେ କେଉଁ କେଉଁ ଷ୍ଟକ୍ ସବୁ ଅଛି, କେତେ ବଜେଟ୍ରେ ସବୁ ମିଳିବ, କ'ଣ ଅଫର୍ ଅଛି, କ'ଣ ଡିଟେଲ୍ ସବୁ ଆମ ସବସ୍କ୍ରାଇବର ଭାଇଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆମ ପାଖରେ ବର୍ତ୍ତମାନ ଆଜି 100,000ରୁ ନେଇ 1,00,000 ଭିତରେ ସବୁ ଗାଡ଼ି ରହୁଛି। ମେ ବି ଏଇ ଭିଡ଼ିଓରେ ନ ଦେଖିକି ଆର ଭିଡ଼ିଓରେ ବି ଆପଣ ଦେଖିପାରୁଥିବେ। ଏଇ ଭିଡ଼ିଓରେ କିଛିଟା ଷ୍ଟକ୍ ଦେଖିବେ ଆପଣ। 100,000 ଦେଇ ନେଟ୍ କ୍ୟାସ୍ ଦେଇ ଗାଡ଼ି ନେଇପାରିବେ, 100,000 ଡାଉନ୍ ପେମେଣ୍ଟରେ ମଧ୍ୟ ଗାଡ଼ି ନେଇପାରିବେ, 300,000 କ୍ୟାସ୍ ଦେଇକି ବି ଗାଡ଼ି ନେଇପାରିବେ, 300,000 ଡାଉନ୍ ପେମେଣ୍ଟ ଦେଇକି ମଧ୍ୟ ଗାଡ଼ି ନେଇପାରିବେ। ସବୁ ଭେରାଇଟିର ଗାଡ଼ି ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ଆପଣ ପାଇବେ। ତ ମିନିମମ୍ କେତେ କ'ଣ ଷ୍ଟକ୍ ରହୁଛି ଆମର ପିକେ ଅଟୋ ଡିଲ୍ସରେ? ବର୍ତ୍ତମାନ ତ 50 ଷ୍ଟକ୍ ଅଛି। ଆପଣ ଚାହିଁଲେ ବି ଆମର ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ସେ ନମ୍ବର ହ୍ୱାଟ୍ସଆପ୍ରେ ଜଷ୍ଟ ଗୋଟେ ହାଇ ମେସେଜ୍ କରିଦିଅନ୍ତୁ, ଆମ କ୍ୟାଟଲଗ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ। ସେ ଲିଙ୍କ୍ରେ ଅପଡ଼େଟ୍ ରହୁଛି ଆମ ପାଇଁ କେଉଁ ଗାଡ଼ି ରହୁଛି, ଗାଡ଼ିର ଫଟୋ କିଛିଟା, ଗାଡ଼ିର ଡିଟେଲ୍, ସବୁ କିଛି ଅପଡ଼େଟ୍, ଫାଇନାନ୍ସ ହେଇପାରିବ ନା ନାହିଁ, ଯଦି ହେବ କେତେ ଲିପି ଦରକାର, ସବୁ ଅପଡ଼େଟ୍ ରହୁଛି, ଆପଣ ଆରାମରେ ଦେଖିପାରିବେ, ଆରାମସେ ଦେଖିପାରିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆମ ପାଖରେ ଗୋଟେ ଟାଟା ସଫାରୀ ଅଛି, ଟାଟା ସଫାରୁ ଆମେ ଷ୍ଟକ୍ ସବୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ଗୋଟେ ଟାଟା ସଫାରୀ ଆମ ପାଖରେ ଅଛି ହ୍ୱାଇଟ୍ କଲର୍ରେ। ତ ଇଏ ବି ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି, ଜାଣିବା ମ୍ୟାଡ଼ାମ କୋଉଠୁ ଆର କ'ଣ ଡିଟେଲ୍ସ ଅଛି? ଏଇଟା ଟାଟା ସଫାରୀ ଡାଇକଟ୍ଟା 2010 ଲାଷ୍ଟ ମଡ଼େଲ୍ର ରହୁଛି। ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ରେ ଗାଡ଼ି ପାଇଯାଉଛନ୍ତି ଆପଣ। ଆଉ ଟୋଟାଲ୍ ଅପଡ଼େଟ୍ କଣ୍ଡିସନ୍ରେ ହିଁ ଗାଡ଼ି ଅଛି, ଇଣ୍ଟେରିୟର୍ ଏକ୍ସଟେରିୟର୍ ଗାଡ଼ି ଟୋଟାଲ୍ ବହୁତ ଭଲ ଲୁକ୍ରେ ବି ଅଛି। ଟାୟାର୍ କଣ୍ଡିସନ୍ଠୁ ଆରମ୍ଭ କରି ଅଲ୍ ଟୋଟାଲ୍ ଫିଚର୍ସ ଯେମିତିକି ଏସି, ମ୍ୟୁଜିକ୍ ସିଷ୍ଟମ୍, ସବୁ କିଛି ଅପଡ଼େଟ୍ ଅଛି। ତ ଏଇଟା ତ ରିଫାଇନାନ୍ସ ହେଇପାରିବନି, ଆପଣଙ୍କୁ ନେଟ୍ କ୍ୟାସ୍ ଦେଇ ନେବାକୁ ପଡ଼ିବ। ଆଉ ଗାଡ଼ିର ପ୍ରାଇସିଂଟା ଅଛି ମାତ୍ର 245,000। 245,000 ବି ନେଗୋସିଏବଲ୍ ରେଟ୍ରେ ଆପଣ ଗାଡ଼ି ପାଇଯିବେ ସଫାରୀ। ଅନ୍ ଟେବୁଲ୍ ଆମେ କିଛି ନେଗୋସିଏବଲ୍ କରିପାରିବା। ତ ମାତ୍ର ଧରିକି ଚାଲନ୍ତୁ 245 ମିନ୍ସ 250,000 ଟଙ୍କାରେ ଆମେ ଗୋଟେ ଟାଟା ସଫାରୀ ଭଳିଆ କାର୍ ମିଳୁଛି। ଆଚ୍ଛା ମ୍ୟାଡ଼ାମ, ଆମେ ଜାଣିବା ଯେଉଁ ଲାଷ୍ଟ ଟାଇମ୍ ଆମର ଭିଡ଼ିଓ ହୋଇଥିଲା ମିଷ୍ଟର ୱିଲ୍ସ ଚ୍ୟାନେଲ୍ ତରଫରୁ ପିକେ ଅଟୋ ଡିଲ୍ସରେ, ତାହାର କେମିତି କ'ଣ ଫିଡ଼୍ବ୍ୟାକ୍ ରହିଥିଲା ଆପଣଙ୍କ ପାଖରେ? ବହୁତ ଭଲ ଫିଡ଼୍ବ୍ୟାକ୍ ରହିଥିଲା। ଲାଷ୍ଟ ଟାଇମ୍ ବି ଗୋଟେ ଆମେ ଏଇ ସଫାରୀ ଆମେ ଦେଖେଇଥିଲୁ, ସେଇ ଗାଡ଼ିର ଇନକ୍ୱାରି ବର୍ତ୍ତମାନ ଯାଏଁ ଆସୁଛି। ସେଇ ଗାଡ଼ି ଯାଇକି ତା ବଦଳରେ ଆହୁରି 3 ସଫାରୀ ଆସିକି ଗଲାଣି ଭାରି, କିନ୍ତୁ ଆପଣଙ୍କୁ ସମୟ ନଥିଲା ବୋଲି ଆପଣ ଆସିପାରୁନଥିଲେ। ଫାଇନାଲି ଆଜି ଭିଡ଼ିଓ ହେଉଛି, ଦେଖିବା ଏଇ ଗାଡ଼ି କେତେ ଜଲ୍ଦି ଯାଉଛି। ଆପଣ ଭିଡ଼ିଓ ଦେଖି ଯଦି ନେବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇମିଡ଼ିଏଟଲି କଲ୍ କରି ବୁକ୍ କରିଦିଅନ୍ତୁ, ନହେଲେ ଆସିକି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ ନେଇଯାଆନ୍ତୁ, ଆପଣଙ୍କ ମେକାନିକ୍ ବି ଡାକିକି ଦେଖେଇକି ଆପଣ ବୁକ୍ କରିପାରିବେ। ତ ବହୁତ ବଢ଼ିଆ ଜିନିଷ, ସେମିତି ଆପଣମାନଙ୍କର ଭଲ ପାଇବା ରହୁଥାଉ। ଏଇ ସଫାରୀକୁ ବି ଜଲ୍ଦି ଜଲ୍ଦି ଆସିକି ବୁକ୍ କରିଦିଅନ୍ତୁ। ସ୍କ୍ରିନ୍ରେ କଣ୍ଟିନ୍ୟୁସ୍ଲି ନମ୍ବର ଫ୍ଲାସ୍ ହେଉଛି ପିକେ ଅଟୋ ଡିଲ୍ସର। ଏବେ ଜାଣିବା ଗୋଟେ ଫୋର୍ଡ ଫିଗୋ ଆମ ପାଖରେ ଅଛି, ଆର ଡିଟେଲ୍ସ କ'ଣ ଅଛି? ଏଇଟା 2008 ରେଜିଷ୍ଟ୍ରେସନ୍ ରହୁଛି। ତ ଗାଡ଼ି ବି ଟୋଟାଲ୍ ଅପଡ଼େଟ୍ କଣ୍ଡିସନ୍ ଅଛି, ଯେହେତୁ ୱାର୍ ନମ୍ବରଟା ଅଛି, ଆପଣଙ୍କୁ ରିଫାଇନାନ୍ସ ମିଳିବନି, ନେଟ୍ କ୍ୟାସ୍ ଦେଇ ନେବାକୁ ପଡ଼ିବ। ଆଉ ଗାଡ଼ିର ପ୍ରାଇସିଂ ବି ବହୁତ କମ୍ ଅଛି, ମାତ୍ର 145,000 ରହୁଛି। 145,000 କିଛିଟା ନେଗୋସିଏବଲ୍ ଆପଣ ଆରାମରେ ପାଇଯିବେ। ଆଉ ଗାଡ଼ିର ଅଲ୍ ଟୋଟାଲ୍ ଇଣ୍ଟେରିୟର୍ଠୁ ଆରମ୍ଭ କରି ଏକ୍ସଟେରିୟର୍ ଦେଖିଲେ ଆପଣଙ୍କୁ ଜଣା ବି ପଡ଼ିବନି ଯେ ଏଇଟା ଗୋଟେ 8-9 ଗାଡ଼ିଟା। ତ ବହୁତ ଭଲ ଲୁକ୍ରେ ବି ଅଛି, ହ୍ୱାଇଟ୍ କଲର୍ ଅଛି, ପୁରା ବଢ଼ିଆ କଣ୍ଡିସନ୍ ବି ଅଛି। ଆପଣମାନେ ଭିଡ଼ିଓରେ କେମିତି ଦେଖିପାରୁଛନ୍ତି ମୁଁ ଜାଣି, ଆପଣ ଯଦି ରିଅଲ୍ରେ ଆସିବେ ଫିଜିକାଲି ଏଇଠି ଦେଖିବେ ଗାଡ଼ିଟି, ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି। ଏବେ ଦେଖିବା ହଣ୍ଡା ସିଟି ଗୋଟେ ହ୍ୱାଇଟ୍ କଲର୍ର ଅଛି, ଏହାର କ'ଣ ଡିଟେଲ୍ସ ମ୍ୟାଡ଼ାମ୍ ଅଛି? ଦେଖନ୍ତୁ ଆର ବି ଗାଡ଼ିର 15 ହେଇଯାଉଥିବ, ମାସରୁ 2 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିଦେବାକୁ ପଡ଼େ। ତ ଗାଡ଼ିର ଅଲ୍ ଟୋଟାଲ୍ ଜିନିଷ ଆପଣ ଟିକେ ଚେକ୍ କରିଦେବେ, ଯେମିତିକି ଆପଣଙ୍କ ଲାଇଟ୍, ୱାଇପର୍, ବ୍ୟାକ୍ ଲାଇଟ୍, ଇଣ୍ଡିକେଟର୍ ଏସବୁ ଠିକ୍ଠାକ୍ କାମ କରୁଛି ନା ନାହିଁ, ଆଲାଟମେଣ୍ଟ ଠିକ୍ଠାକ୍ ଅଛି ନା ନାହିଁ ଗାଡ଼ିରେ। ଯେମିତି ଗୋଟେ ଗାଡ଼ି ଦେଖିଲେ ଆପଣ ଜାଣିପାରୁଥିବେ ଯେ ଫିଟନେସ୍ ଗାଡ଼ିର, ସେଇଟା ଫିଟନେସ୍ଟା, ତ ଗାଡ଼ି ଫିଟ୍ ଅଛି ନା ନାହିଁ ଗୋଟେ ଚଲାଇବା ପାଇଁ। ଆପଣଙ୍କ 2000 ଗାଡ଼ି ବି ବିକ୍ରି ହେଉଛି, 2005 ଗାଡ଼ି ବି କବାଡ଼ିକୁ ପଳେଇ ଯାଉଛି, କାହିଁକିନା ସେମିତି ଗାଡ଼ିକି ରଖିପାରୁନାହାନ୍ତି ଠିକ୍ସେ। ଆପଣ ଯେତେ ଜଲ୍ଦି ଗାଡ଼ି ରଖିପାରୁଥିବେ, ତ ଏଇ ଗାଡ଼ିର ପ୍ରାଇସ୍ଟା ଅଛି ମାତ୍ର 160,000। 160,000 ବି ନେଗୋସିଏବଲ୍ ଅଛି। ତେଣୁ ଆପଣ ଫୋନ୍ରେ ପଚାରିବେନି ଯେ କେତେ ଫାଇନାଲ୍ ପ୍ରାଇସ୍ ରହିବ, ଆପଣ ଗୋଟେ ଥର ଏଠିକି ଆସିଲା ପରେ ଏଜେମ୍ ନେବେ ଗାଡ଼ିରେ ଇନ୍ସୁରାନ୍ସ ହେବ ନା ନାହିଁ, ଗାଡ଼ିରେ କିଛି କିଛି କାଳେ କାମ ବାହାରିବ, ସେଥିପାଇଁ ଆମେ ଆପଣଙ୍କୁ ସ୍କ୍ରିନ୍ରେ ଫିକ୍ସ ପ୍ରାଇସ୍ଟା କହୁନି। ତ ଏଠିକି ଆସିକି ଆପଣ ନେଲା ପରେ ସାର୍ଙ୍କ ସହିତ ଗୋଟେ ଥର କଥା ହେଇଯିବେ,
ସାଙ୍ଗେ ପେମେଣ୍ଟ ଦେଇକି ଗାଡ଼ି ନେଇଯାଇପାରିବେ, ଆରାମସେ ନେଇପାରିବେ, କିଛି ଅସୁବିଧା ନାହିଁ। ଅନ୍ ଟେବୁଲ ବେଷ୍ଟ ପ୍ରାଇସ୍ରେ ଆପଣମାନଙ୍କୁ ମିଳିବ ପିକେ ଅଟୋ ଡିଲ୍ସରେ। ଏବେ ଦେଖିବା ଗୋଟେ ଆମ ପାଖରେ ଅଛି ଇଣ୍ଡିଗୋ ଗୋଟେ ଅଛି, ତ ଇଣ୍ଡିଗୋ ହ୍ୱାଇଟ୍ କଲର୍ରେ ଦୁଇଟା ଇଣ୍ଡିଗୋ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏହାର ବି ଡିମାଣ୍ଡ ଆପଣମାନଙ୍କର ବହୁତ ରୁହେ ଯେ ଭାଇ ଇଣ୍ଡିଗୋ ଆମକୁ କିଛି ଦେଖାନ୍ତୁ, ତ ହ୍ୱାଇଟ୍ କଲର୍ର ଦୁଇଟା ଇଣ୍ଡିଗୋ ଅଛି। ଫାର୍ଷ୍ଟ ଜାଣିବା ଏଇ ଇଣ୍ଡିଗୋର ଡିଟେଲ୍ସ କ'ଣ ଅଛି ମ୍ୟାଡ଼ାମ୍ ଗୋଟେ। ଏଇଟା 2016 ଇଣ୍ଡିଗୋଟା ରହୁଛି, ଓକେ, ପେଟ୍ରୋଲ ମଡ଼େଲ୍ ଅଛି, ଏଇଟା 4 power window ଆପଣ ପାଇଯିବେ। ଗାଡ଼ି ବି ବହୁତ ଭଲ କଣ୍ଡିସନରେ ବି ଅଛି, ହ୍ୱାଇଟ୍ କଲର୍ର ଗାଡ଼ି ରହୁଛି, ତ କଷ୍ଟମର୍ ପୁରା ମେଣ୍ଟେନ୍ କରିକି ବି ଗାଡ଼ିକି ରଖିଛନ୍ତି। ଏଇ ଗାଡ଼ିର ପ୍ରାଇସିଂଟା ଅଛି ମାତ୍ର 165,000। 165,000 ବି କିଛିନା ମାତ୍ର ନେଗୋସିଏବଲ୍ ହୋଇପାରିବ, ଯେହେତୁ ଇଣ୍ଡିଗୋ ଗାଡ଼ି 2016 ହେଲେ ବି ଫଣ୍ଡିଂ ହୋଇପାରିବ ନାହିଁ, ଆପଣଙ୍କୁ ନେଟ୍ କ୍ୟାସ୍ ଦେଇକି ନେବାକୁ ପଡ଼ିବ। 2016 ଗାଡ଼ିଟି ଅଛି, ଅନ୍ ଟେବୁଲ୍ ଆମର ଯାହା ନେଗୋସିଏବଲ୍ ହୋଇପାରିବ, ବଟ୍ ଆମକୁ କ୍ୟାସ୍ରେ ହିଁ ନେବାକୁ ପଡ଼ିବ, ରିଫାଇନାନ୍ସ ହୋଇପାରିବନି। ଏବେ ଦେଖିବା ସେକେଣ୍ଡ ଇଣ୍ଡିଗୋ ଯେଉଁଟା ଅଛି ଆମ ପାଖରେ, ଇଏ ବି ବହୁତ ବଢ଼ିଆ କଣ୍ଡିସନରେ ଅଛି, ହ୍ୱାଇଟ୍ କଲର୍ରେ ଅଛି। ଆର ଡିଟେଲ୍ସ କ'ଣ ଅଛି ଜାଣିବା? ଏଇଟା 2012 ଲାଷ୍ଟରେ ରହୁଛି, ତ ଓଡ଼ି ନମ୍ବର ଅଲରେଡ଼ି ହୋଇଯାଇଛି, ଆପଣ ଆରାମରେ ଫ୍ୟାନ୍ସି ନମ୍ବର ବି ଗୋଟେ ପାଇବେ, 0919 ଅଛି। ତ ଏଇ ଗାଡ଼ି ବି ମଧ୍ୟ ଅପଡ଼େଟ୍ ହୋଇକି ଅଛି। ଏଇ ଗାଡ଼ିର ପ୍ରାଇସିଂଟା ଅଛି ମାତ୍ର 150,000, 150,000 ବି କିଛିଟା ନେଗୋସିଏବଲ୍ ହୋଇଯିବ। ଓକେ, ବହୁତ ବଢ଼ିଆ ଜିନିଷ, ତ ଆ ଉପରେ ରିଫାଇନାନ୍ସ ହୋଇପାରିବନି, ଆମେ ଚାହିଁଲେ ଅନ୍ ଟେବୁଲ୍ ଯାହା ହେବ ଫାଇନାଲ୍ କରିକି ଆମେ ନେଇକି ଯାଇପାରିବା। ତ ଏବେ ଦେଖିବା ଗୋଟେ ଆମ ପାଖରେ i10 ଗୋଟେ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି, ତ ଆର କ'ଣ ଡିଟେଲ୍ସ ମ୍ୟାଡ଼ାମ୍ ଅଛି? ଏଇଟା 2012 ଲାଷ୍ଟରେ ରହୁଛି, i10ର ଏଇଟା ସ୍ପୋର୍ଟ୍ସ ମଡ଼େଲ୍ଟା ରହୁଛି, ତ ଗାଡ଼ି ବି ଅପଡ଼େଟ୍ କରିକି ଅଛି। ଆଉ ଏଇଟାକୁ ଆପଣ ଯଦି ରିଫାଇନାନ୍ସ କରିବାକୁ ଚାହିଁବେ ମାତ୍ର ବର୍ଷେ ପାଇଁ ହୋଇଯାଇପାରିବେ, ଯଦି ଆପଣଙ୍କ ଫାଇଲ୍ ଆଉ ସିଭିଲ୍ ଠିକ୍ଠାକ୍ ଥିବ, ଆଉ ଏଇ ଭୁବନେଶ୍ୱରରୁ 100 kilometer ଏରିଆ ବେସ୍ରେ ଆପଣ ରହିପାରୁଥିବେ। ତ ଏଇ ଗାଡ଼ିର ପ୍ରାଇସିଂଟା ଅଛି ମାତ୍ର 2,55,000, 2,55,000 ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇବେ, ଆଉ ରିଫାଇନାନ୍ସ କରିକି ନେଇପାରିବେ, ନହେଲେ ନେଟ୍ କ୍ୟାସ୍ ଦେଇକି ମଧ୍ୟ ଆରାମସେ ନେଇପାରିବେ। ଆଚ୍ଛା ମ୍ୟାଡ଼ାମ୍, ଯଦି ଆମର ବଜେଟ୍ ଅଛି 100,000-1,50,000 ବଜେଟ୍ ଅଛି, ତ 100,000-1,50,000 ବଜେଟ୍ରେ ଆମେ ପିକେ ଅଟୋ ଡିଲ୍ସରେ କେତେଟା କ'ଣ ଷ୍ଟକ୍ ପାଇପାରିବା? ଦେଖନ୍ତୁ, 100,000-1,50,000 ଭିତରେ ଆପଣ ଆଇଦର ଡାଉନ୍ ପେମେଣ୍ଟ ଦେଇକି ରିଫାଇନାନ୍ସ କରି ନେଇପାରିବେ, ନହେଲେ ସାଙ୍ଗେ ଇନ୍ଷ୍ଟାଣ୍ଟଲି ଯଦି ଗାଡ଼ି ଦରକାର ନେଟ୍ କ୍ୟାସ୍ ଦେଇକି ମଧ୍ୟ ନେଇଯାଇପାରିବେ। ଆଉ ପିକେ ଅଟୋ ଡିଲ୍ସରେ 100,000 ତଳକୁ ବି ଗାଡ଼ି ଆହୁରି ଯେଉଁଟା ଆସୁଛି, ଗୋଟେ ସ୍ପାର୍କ ଆସିବା, ଗୋଟେ ଜେନ୍ ଏଷ୍ଟିଲ ମଧ୍ୟ ଆସିବାର ଅଛି ବହୁତ ଜଲ୍ଦି, ସେ ଗାଡ଼ି ବି ପାଇବେ। ଆଉ 100,000 ତଳକୁ ଗୋଟେ ଇଣ୍ଡିଗୋ ମଧ୍ୟ ପାଇଯିବେ, ଆପଣ ମେ ବି 95,000-90,000 କଷ୍ଟିଂ ରହିବ, ତ ଇଣ୍ଡିଗୋ ମଧ୍ୟ ପାଇଯାଇପାରିବେ। ତ ବହୁତ ବଢ଼ିଆ ଜିନିଷ, ବହୁତ କମ୍ ବଜେଟ୍ରେ ଆପଣମାନଙ୍କୁ ମିଳୁଛି। ସବୁ ଭାଇମାନଙ୍କର ଆକ୍ଚୁଆଲି ଡିମାଣ୍ଡ ରହିବ, ଲୋ ପ୍ରାଇସ୍ରେ ଯେଉଁଠି କାର୍ ମିଳୁଛି ସେଇଠି ଭିଡ଼ିଓ ଟିକେ କରନ୍ତୁ। ତ ପିକେ ଅଟୋ ଡିଲ୍ସ ମିନ୍ସ ଲୋ ପ୍ରାଇସ୍ରେ ହିଁ ଆପଣଙ୍କୁ ଏଇଠି କାର୍ ମିଳିବ। ଏବେ ଦେଖିବା ଗୋଟେ ଟୟୋଟା ଇଟିଓସ୍ ଗୋଟେ ଅଛି, ଏଇଟା ହ୍ୟାଚ୍‌ବ୍ୟାକ୍ ନା ସେଡାନ୍ ମଡ଼େଲ୍? ସେଡାନ୍ ମଡ଼େଲ୍ଟା ରହୁଛି, ଟୟୋଟା ଇଟିଓସ୍ର। ଓକେ, ଏଇଟା 2014 ଗାଡ଼ି ରହୁଛି, ତ ଗାଡ଼ି ବି ଟୋଟାଲ୍ ଅପଡ଼େଟ୍ ହୋଇକି ଅଛି, ଆପଣ ହ୍ୱାଇଟ୍ କଲର୍ରେ ପାଇଯାଉଛନ୍ତି। ଇଣ୍ଟରିୟର୍ କଣ୍ଡିସନ୍ ବି ବହୁତ ଭଲ ଅଛି, ଟାୟାର୍ କଣ୍ଡିସନ୍ରୁ ଆରମ୍ଭ କରି ସବୁକିଛି ଅପଡ଼େଟ୍ ଅଛି, ବାସ୍ ବମ୍ପର୍ ଟିକେ ଟିକେ ସ୍କ୍ରାଚ୍ ଅଛି, ଯେଉଁଟାକି ଆମେ ଅପଡ଼େଟ୍ କରିକି ଆପଣଙ୍କୁ ଦେଇଦେବୁ। ଆଉ ଏଇ ଗାଡ଼ିଟା ଆପଣ ରିଫାଇନାନ୍ସ କରିକି ବି ନେଇପାରିବେ, ନହେଲେ ନେଟ୍ କ୍ୟାସ୍ ଦେଇକି ବି ନେଇପାରିବେ। ତ ଏଇ ଗାଡ଼ିର ପ୍ରାଇସିଂ ଅଛି ମାତ୍ର 380,000, 380,000 ବି କିଛିଟା ନେଗୋସିଏବଲ୍ ଆପଣ ଆରାମରେ ନେଇପାରିବେ। ଆଚ୍ଛା ମ୍ୟାଡ଼ାମ୍, ଆକୁ ଯଦି ଆମେ ରିଫାଇନାନ୍ସ କରିବା, ରିଫାଇନାନ୍ସ କେତେ କ'ଣ ଡାଉନ୍ ପେମେଣ୍ଟରେ ଆମେ କରିପାରିବା? ଆକୁ ଆମେ 80,000 ନେଇ 120,000 ଭିତରେ ଆପଣ ଦେଇଦେଲେ ଆରାମରେ ରିଫାଇନାନ୍ସ ହୋଇଯିବ। ପ୍ରାଇଭେଟ୍ ୟୁଜ୍ କରନ୍ତୁ କି କମର୍ସିଆଲ୍ ୟୁଜ୍ କରନ୍ତୁ, ଯେହେତୁ ହ୍ୱାଇଟ୍ ନମ୍ବର ପ୍ଲେଟ୍ ଅଛି, ଆପଣ କମର୍ସିଆଲ୍ ନମ୍ବର୍ରେ ଯଦି କନଭର୍ଟ କରିବାକୁ ଚାହୁଁଛନ୍ତି ସେଟା ମଧ୍ୟ ଆମେ କରିକି ଦେଇଦେବୁ। ସେଥିପାଇଁ 8,000-12,000 ଭିତରେ ଖର୍ଚ୍ଚ ଆମେ କରିକି ଦେଇଦେବୁ। ପ୍ରାଇଭେଟ୍ରୁ କମର୍ସିଆଲ୍ ଯଦି ଆମେ କରୁଛେ, ତାହେଲେ 8,000-12,000 ଖର୍ଚ୍ଚ ହେଉଛି, ସେଇଟା ଆପଣ ଏଇଠୁ ହିଁ ପିକେ ଅଟୋ ଡିଲ୍ସରୁ କରିକି ଦେଇଦେଉଛନ୍ତି। ତ ବହୁତ ବଢ଼ିଆ ଜିନିଷ। ଏବେ ଦେଖିବା ଗୋଟେ ଆମ ପାଖରେ ହୁଣ୍ଡାଇ i10 ଗୋଟେ ଅଛି, ସିଲଭର୍ କଲର୍ରେ, ଇଏ ବି ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି। ତ ମ୍ୟାଡ଼ାମ୍, ଆର କ'ଣ ଡିଟେଲ୍ସ, କେତେ କ'ଣ ପ୍ରାଇସ୍ରେ ଇଏ ଦେବ? ଏଇଟା 2014 ଗାଡ଼ି ରହୁଛି, ଯେଉଁଟାକି ଡକ୍ଟର ୟୁଜ୍ ଗାଡ଼ି ଥିଲା, ଗାଡ଼ି ବି ବହୁତ ଭଲ କଣ୍ଡିସନ୍ରେ ଅଛି, ପେଟ୍ରୋଲ୍ ମଡ଼େଲ୍ ଗାଡ଼ି, ଯେହେତୁ ଆପଣ ଆରାମରେ ଫ୍ୟାମିଲି ୟୁଜ୍ ପାଇଁ ବହୁତ ଭଲ ରହିବ। ଓଡ଼ି ନମ୍ବର ଗାଡ଼ି ବି ରହୁଛି, ରିଫାଇନାନ୍ସ ମଧ୍ୟ 2-3 ଯାଏଁ ଆରାମରେ ହୋଇଯାଇପାରିବ। ଏଇ ଗାଡ଼ିର ପ୍ରାଇସିଂ ଅଛି ମାତ୍ର 285,000, 285,000 ବି ନେଗୋସିଏବଲ୍ ବି ହୋଇଯିବ, ଇନ୍ସୁରାନ୍ସ ବି ସେଇଥିରେ ଆସିବ। ଆପଣ ରିଫାଇନାନ୍ସ କରନ୍ତୁ କି ନେଟ୍ କ୍ୟାସ୍ ଦେଇକି ନିଅନ୍ତୁ, ବହୁତ ଭଲ ନେଗୋସିଏବଲ୍ ପ୍ରାଇସ୍ରେ ପାଇଯିବେ ଗାଡ଼ି। ତ ଠିକ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ର କାର୍ ସବୁ ଏଇଠି ଆମକୁ ମିଳୁଛି। ଏବେ ଦେଖିବା ଗୋଟେ ଆମ ପାଖରେ ସିଲଭର୍ କଲର୍ର ପୋଲୋ ଅଛି, ଇଏ ବି ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଜାଣିବା ଇଏ ପୋଲୋର ଡିଟେଲ୍ସ କ'ଣ ଅଛି, ଆଉ କେବେକା ଗାଡ଼ି ଅଛି, କେତେ କ'ଣ ପ୍ରାଇସ୍ରେ ଆମକୁ ମିଳିବ? ଏଇଟା 2014 ଲାଷ୍ଟରେ ରହୁଛି, ପୋଲୋର ଏଇଟା ହାଇଲାଣ୍ଡ ମଡ଼େଲ୍ ରହିଛି, ଯେଉଁଟାକି ପେଟ୍ରୋଲ୍ ମଡ଼େଲ୍ ରହିଛି। ତ ଗାଡ଼ିର କଣ୍ଡିସନ୍ ଆପଣ ବହୁତ ଭଲ ଅଛି, ଆପଣ ନିଜେ ବି ଦେଖିପାରୁଥିବେ, ଇଣ୍ଟେରିୟର୍ଠୁ ଆରମ୍ଭ କରି ଏକ୍ସଟେରିୟର୍, ଇଭିନ୍ ଟାୟାର୍ କଣ୍ଡିସନ୍ ବି ବହୁତ ଭଲ ଅଛି। ଆଉ ଜେନୁଇନ୍ଲି ଗାଡ଼ି 39,000 ଚାଲିଛି, ତ ଗାଡ଼ି ଯେହେତୁ ପେଟ୍ରୋଲ୍ ମଡ଼େଲ୍ ଅଛି, ବେଶୀ ଆପଣ ଫ୍ୟାମିଲି ୟୁଜ୍ ପାଇଁ ହିଁ ଏଇଟା ବହୁତ ଭଲ ରହିବ, ବକ୍ସଗେନ୍ ତ ଅବିୟସ୍ଲି ଫ୍ୟାମିଲି ୟୁଜ୍ ପାଇଁ ହିଁ ରହିଥାଏ। ତ ଏଇ ଗାଡ଼ିର ପ୍ରାଇସିଂଟା ଅଛି ମାତ୍ର 395,000, ଆଗରୁ ବହୁତ ଭିଡ଼ିଓରେ 4,500,000-4,20,000 କୁହାହେଉଥିଲା, କିଛିଟା ଗାଡ଼ିରେ ଇନ୍ସୁରାନ୍ସ ହେରିକା ନଥିଲା। ତ 395,000 ଆପଣ ଗାଡ଼ିଟି ପାଇଯିବେ, ୱିଥ୍ ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ କରିକି ଆମେ ଦେଇଦେବୁ।
तो बहुत बढ़िया कंडीशन रा गाड़ी मिलूँ 395,000 भी आपको पिके ऑटो डील्स रे कंटिन्यूअसली स्क्रीन नंबर फ्लाश होती से नंबर में कॉल करूँ तो यू कार बहुत लो बजेट कार भी आपने आराम से पाइपर पिके ऑटो डील्स से तो से जल्दी जल्दी भिजिट करूँ प्लस स्क्रीन में फ्लाश होता नंबर में कंटाक्ट करूँ। फ्रेंड्स आहुरी बहुत गोटे स्टॉक अच्छी चलो आम कवर करवा। सो फ्रेंड्स एवं चलते गोटे देखा गोटे प्रीमियम सेगमेंट कार अच्छी पिके ऑटो डील्स आपने सब लो सेगमेंट कार देखुले बहुत कम बजेट आपर डिमांड रोला किसी भाई मानक डिमांड रहा भाई हाई सेगमेंट कार भी हमें पिके ऑटो डील्स रू नवाकू चाहूँ तो से आपके आसू गोटे BMW अच्छी आम पाखे तो मैडम BMW रो कौन डिटेल्स अच्छी रजिस्ट्रेशन रोचे 2009 लास्ट रो तो 0097 नंबर भी रोचे गाड़ी रो गाड़ी जगतसिंहपुर हेले भी हमर भुवनेश्वर एंट्री हो जाइए आप जो भी चाहिए RTO चेस करेंगे किसी असुविधा ना तो गाड़ी सेकेंड ओनर अच्छी मो ओनर ना ही रजिस्ट्रेशन होगी अच्छी गाड़ी रिफाइनान्स होने आप नेट कैश नहीं पारे यहाँ BMW X5 3.0D जोटा कि 2993 सीसी गाड़ी रोचे आउ ये 7 सीटर आपको पाइबे आप 5 सीटर भी यूज करके आराम से चलते हैं तो गाड़ी ऑल टोटल फीचर सबकि अपडेट अच्छी 6 सिलिंडर गाड़ी रोचे आउ गाड़ी माइलेज भी रोचे आपको 11-13 प्लस भाई माइलेज भी देखेदेव गाड़ी आप देखिपे टोटाल अपडेट होगी ही अच्छी तेनाली बेसी किसी चेंजेस ना खाली ऑयल सर्विसिंग करके चलेबे आउ BMW जब आप सर्विसिंग कॉस्ट जाना चाहूँगे से मात्र 20-30,000 भितर 35,000 भितर हार्डली खर्चा आसो कम नुह टे अधिक जब आप आराम मेन्टेन करेंगे आउ गए लग्जरीय गाड़ी नाक चाहूँ जोटा कि आमर आर्टिका XUV यही प्राइस आराम आप पिके ऑटो गाड़ी नहीं पारे आउ यार प्राइसिंग 6.5 लाख रोला जोटा कि नेगोशिएबल रेट आम 6 लाख फाइनाल कहूँ किंतु ए वीडियो देखिक जो मैंने आसवे 6 लाख रु किसी नेगोशिएबल निश्चय हो जापर आ जो मैंने इंटरेस्टेड अच्छा आप आसिक टेस्ट ड्राइव नियंतु मेकानिक डाक आनी देखा गाड़ी सर्विस हिस्ट्री चेक करूँ आम नो ऑब्जेक्शन तो बहुत बढ़िया जिनस तो फाइनाली आपंपी गोटे प्रीमियम कार नहीं आसलू पिके ऑटो डील्स तरफ जोटा कि प्राइस आपने लास्ट वीडियो में 6 लाख टाँग फाइनाल प्राइस मिस्टर व्हील्स चैनल तरफ जब भी आपंपर भी आहरी नेगोसीएबल प्राइस आपने एवं देखा गोटे मिट्सुबिशी पेजेरो गोटे अच्छी पेजेरो स्पोर्ट्स मैडम यहाँ तो मैडम यार कौन डिटेल्स अच्छे 2013 गाड़ी रोचे 13 मिडिल तो ये गाड़ी भी आप रिफाइनान्स हो जापर आपर जब IT रिटर्न हरिका रोचे तो गाड़ी आप मात्र 2-3 लाख भितर डाउन पेमेंट आराम से फंडिंग कर नहीं जापारे गाड़ी की सेकेंड ओनर में अच्छी तो गाड़ी भी टोटल लुक हिसाब से बहुत भल कंडीशन में अपडेट होती अच्छी टायर टू आरंभ कर इंटेरियर एक्सटेरियर सबकि अपडेट अच्छे आउ ये गाड़ी प्राइसिंग भी बहुत जगह आप देखिए केते केते तो ये चैनल तरफ बर्तमान यही गाड़ी पर जी भी आसूँ 7,70,000 कि नेगोसिएबल हो जाए तो बहुत बढ़िया कंडीशन अच्छी कार जदि आपण मैंने अफरोडिंग रो पूरा फैन अच्छा अफरोडिंग करने चाहूँ गाड़ी मैडम कमी रही है बहुत भल रो तो अफरोडिंग किंग ही कहुए पाजेरो को okay. तो फोर व्हील ड्राइव भी रोचे एथर ऑल व्हील ड्राइव कह रोचे तो गाड़ी बहुत कंडीशन भल कंडीशन ही अच्छी आप चाहिए टेस्ट ड्राइव करूँ मेकानिक डाक आनी देखा नो ऑब्जेक्शन तो जल्दी जल्दी विजिट करूँ फ्रेंड्स से जब अफरोडिंग आपने इंटरेस्टेड अच्छे ये कार गोटे खोजन आ बजेट आपर कम अच्छे जमी 7-8 लाख भितर एम गोटे हाई सेगमेंट कार खोजन तो से जल्दी जल्दी विजिट करूँ पिके ऑटो डील्स एवं देखा पुणी आ गए बैक टू बैक SUV सेगमेंट कार अच्छी XUV 500 अच्छी मैडम आर कौन डिटेल्स अच्छे XUV 500 WTEN स्पोर्ट्स एडिशन विथ सनरूफ मॉडल रोचे एथर आप सनरूफ पाइबे गाड़ी भी टोटल अपडेट कंडीशन अच्छी जेहतु 2017 लास्ट गाड़ी रोचे गाड़ी टोटल ब्रांड न्यू कंडीशन अच्छी कह गले तो गाड़ी सबकि फीचर्स टू आरंभ कर सबकि कम भी कर इंटेरियर कंडीशन भी बहुत भल अच्छे किसी भी कम भी ना गाड़ी में इन्सुरांस चलता इन्सुरांस भी आपड़ा बर्तमान रिसेंटली होती बर्षक आराम से फर्स्ट पार्टी इन्सुरांस आपड़े गाड़ी रिफाइनान्स करेंगे आउ ये गाड़ी प्राइसिंग रोचे 10,50,000 पूर्व तो सेटा को फिक्स प्राइस कहला तो 10,50,000 भी नेगोशिएबल रेट आपे आउ गाड़ी रिफाइनान्स आराम से होगी IT रिटर्न जब आप रोचे 2-3 लाख भाई डाउन पेमेंट देखिए नहीं जापर आराम से आम नहीं पार मैडम आर जब माइलेज क्या कथा आम तो माइलेज के देदेव ये XUV माइलेज 12-14 भितर ही आस 12-14 भितर आमको आसो बेस्ट प्राइस आपको मिले आमर XUV एवं देखा निशान टेरानो गोटे अच्छे सिल्वर कलर में ये भी बहुत बढ़िया कंडीशन अच्छी जानवा आर कौन डिटेल्स ये 2014 मॉडल रोचे जोटा कि एक्सेल 110 PS रोचे टॉप मॉडल रोचे तो ये गाड़ी प्राइसिंग रखा जाए 4,10,000 टाँचा पूर्व 4,25,30 रोला तो 4,10,000 भी नेगोशिएबल रेट पाइबे रिफाइनान्स होती मात्र 100,000 डाउन पेमेंट देते आप नेट कैश गाड़ी भी नहीं पारे ना ये गाड़ी भी आप आराम से फंडिंग करके नहीं जाइए तो आर मैडम जब माइलेज क्या कथ ये कौन दबा निशान टेरानो गाड़ी बहुत भल माइलेज दबा जहाँ भी 17-18 भाया माइलेज दबा निशान प्राय गाड़ी आपर माइक्रा हो सनी हो प्राय सब गाड़ी बहुत भल कंडीशन भी थाए आ निशान रोज बॉडीटा बहुत स्ट्रंग रोचे तो सेफ्टी हिसाब से गाड़ी भी बहुत भल रही तेणु 5 सीटर SUV कॉम्पैक्ट SUV रोचे
ତ ଆରାମରେ ଆପଣ ଏଇ ଗାଡ଼ିଟି ନେଇପାରିବେ। तो बहुत बढ़िया कंडीशन रे कार गुड़िक आज आपने फ्रेंड्स देखिले पीके ऑटो डील्स तरफ बहुत गुड़े स्टॉक अच्छे जमी मैडम स्टार्टिंग रू कहते 50 भाया स्टॉक अच्छे पीके ऑटो डील्स रे तार पार्ट टू वीडियो बहुत जल्दी आप आसूची तो से आपँ देखा चाहिए कौन कौन सब स्टॉक अच्छे पीके ऑटो डील्स रे के सब लाइनअप अच्छी गाड़ी गुड़ा आपने देखिपे बहुत भल कंडीशन रे कार मिलजो बहुत भल प्राइस आपको मिलजिव रिफाइनान्स आपण प्रत्येक गाड़ी में नईपाले जो जो गाड़ी हो पार बेस्ट प्राइस आपको मिले पीके ऑटो डील्स रे। तो मैडम आम बहुत जल्दी पार्ट टू वीडियो नहीं के आसवा आनीदे आ लक्ष टा तौक भी जो गाड़ी दुटा अच्छी से भिडियो जस्ट खाली देखीदे झड़ा डिटेल्स आठ आसे देखिपारे ना आमको कंटाक्ट करूँ आम आपको फटो फटो भी सेयार करदेबू से आसला फाइनाल प्राइस ही कह जेहतु 1 लाख तौक अच्छे नेट क्या देखिए आपको नाक पड़ो से दुटा स्पेशल रोचे स्पार्क गोटे रोचे आगे जेन एस टी गोटे रोचे तेणु आराम कंटाक्ट करूँ बहुत भल प्राइस भल गाड़ी ही आज पाई। तो जदि आठ भी आहरी कम बजेट रे कार देखापे चाहूँ पार्ट टू वीडियो को वेट कर था बहुत भल प्राइस रे से ही कार गुड़िक देखिए पार्ट टू रे आउ ये वीडियो को मैक्स टू मैक्स लाइक करूँ मिनिमम 5000 लाइक्स आम डिमांड करवा तो मिनिमम 5000 लाइक्स आम डिमांड कर वीडियो रे करूँ तो बहुत जल्दी आहरी लो बजेट रे पूरा फाइनाल फिक्स प्राइस रे भी वीडियो गोटे ट्राए करूँ नेक्स्ट टाइम आपण मैं नहीं आसापी ठीक अच्छे फ्रेंड्स केमती लगी वीडियो आम निश्चित भाव कमेंट सेक्शन में कहे आउ कार देखापी आपने भी चाहूँ कमेंट सेक्शन में कहे सो दैट आम प्लान करूँ नेक्स्ट वीडियो से सब कार को लेकिन आपंपाई नहीं आसापी तो ठीक अच्छे देखा नेक्स्ट एक दमदार कार कलेक्शन दमदार वीडियो सहित तत्कलिए बाय बाय जय हिंद वंदे मातरम।